ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ମୋର ଏହି ସିରିଜରେ ମୁଁ ବନେଇବି ଆମର ଓଡ଼ିଶାର ସବୁ ଜାଗା ହିସାବରେ ପ୍ରସିଦ୍ଧ ଖାଦ୍ୟ ସବୁ। ଆଜି ଆମେ ଯିବା ୱେଷ୍ଟର୍ଣ୍ଣ ଓଡ଼ିଶାକୁ। ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଉଳ ବରା ବହୁତ ଫେମସ୍, ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସବୁ ଦରକାର। ଏଥିପାଇଁ ମୁଁ ଉଷୁନା ଚାଉଳ ନେଇଛି। ଏଇଟାକୁ ମୁଁ ପୁରା ରାତି ଏମିତି ଭିଜେଇକି ରଖିଥିଲି, ଏବେ ଏଇଟାକୁ ଧୋଇକି ଛାଣିକି ନେଇ ଆସିଛି। ଚାଉଳ ହିସାବରେ ଆମେ ଚାଉଳର ଗୋଟେ ଭାଗ, ଯଦି ତିନି ଭାଗେ ଚାଉଳ ନେଉଛେ ତାହେଲେ ଗୋଟେ ଭାଗ ଆମେ ବିରିକୁ ନେବା। ଏଇଟାକୁ ମୁଁ ଅତୁରେଇକି ରଖିଥିଲି। ୟାପରେ ଆମେ ନେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜିରା, ଗୋଟେ ପିଞ୍ଚ ଭଳିଆ ଖାଇବା ସୋଡ଼ା, ଆଉ ହାଫ୍ ଚାମଚ ଭଳିଆ ଜୁଆଣି। ଆମର ନର୍ମାଲ ବରା ବ୍ୟାଟର ଅପେକ୍ଷା ଚାଉଳ ବରାର ବ୍ୟାଟରଟା ଟିକେ ପାଣିଆ ହେଇଥାଏ, ସେଥିପାଇଁ ପ୍ରଥମେ ଆମେ ଏଇ ବିରି ଆଉ ଚାଉଳରେ 2 ଚାମଚ ଭଳିଆ ପାଣି ଦେଇକି ସେଇଟାକୁ ବାଟିକି ନେଇ ଆସିବା। ଆମର ବ୍ୟାଟରଟା ଏବେ ରେଡି ହେଇଗଲା, ହେଲେ ଆମେ ବିରିଟାକୁ ଫୁଲିବାକୁ 10 ମିନିଟ୍ ଖଣ୍ଡେ ଛାଡ଼ିବା। ସେଥିପାଇଁ ଏଥିରେ ମୁଁ ସବୁତକ ଆମେ ଯେଉଁ ନେଇଥିଲେ ଜିରା, ଜୁଆଣି ଏସବୁ ମିଶାଇ ଦେଉଛି। ଏସବୁକୁ ମିଶାଇକି ମୁଁ ଏବେ 10 ମିନିଟ୍ ଭଳିଆ ଏଇଟାକୁ ଟିକେ ଫୁଲିବାକୁ ଛାଡ଼ିଦେବି ଆମର ବିରିଟା। ଦଶ ମିନିଟ୍ ପରେ ଆମ ବ୍ୟାଟରଟା ଟିକେ ମୋଟା ହେଇଯାଇଛି, ବିରିଟା ଫୁଲିକି। ଏଇଟାକୁ ମୁଁ ଏବେ ଆଉ 5 ମିନିଟ୍ ଭଳିଆ ଏମିତି ଫେଣିଦେବି ହାତରେ, ତାହେଲେ ଏଇଟା ଆମର ଯେଉଁ ବରାଟା ବହୁତ ଫ୍ଲଫି ହେବ ଆଉ ଭଲକି ଫୁଲିବ। ତ ଦେଖନ୍ତୁ ଏଇଟାକୁ ଏମିତି ଆପଣ ହାତରେ ଏମିତି ଗୋଳେଇ ଦିଅନ୍ତୁ ଭଲ ଭାବରେ। ତାପରେ ଆମେ ଏବେ ତେଲ ଗରମ କରିକି ଏଗୁଡ଼ାକୁ ଛାଣିବା, ତ ଛୋଟ ଛୋଟ କରିକି ଆମେ ଏମିତି ବରା ଗୁଡ଼ାକୁ ପକେଇବା। ଟିକେ ଛାଡ଼ି ଛାଡ଼ିକି ଆମେ ଏଇଟା ଦେବା, ନହେଲେ ସେଇଟା ଲାଗିଯିବ। ତ ଯେହେତୁ ଆମେ ସୋଡ଼ା ପକେଇଛେ, ଆମର ଏଇଟା ବରା ଗୁଡ଼ା ବଢ଼ିଆ ସେ ଫୁଲି ଗଲାଣି, ତ ଏଇଟାକୁ ଆଉ ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଇ ଚାଉଳ ବରା ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଏମିତି ବହୁତ ଜାଗାରେ ଫେମସ୍। ଆମର ଚାଉଳ ବରା ଭଲକି ହେଇଗଲା ପରେ ଏଇଟାକୁ ମୁଁ ଛାଣିଦେଲି। ଏମିତି ଭାବରେ ଆମେ ସବୁତକ ବରା ଛାଣିଦେବା। ଏଇଟାକୁ ଆମେ ମିଡିୟମରୁ ଲୋ ଫ୍ଲେମରେ ହିଁ ଛାଣିବା। ଏଇ ଚାଉଳ ବରା ହେଉଛି, ଯେହେତୁ ଆମେ ଉଷୁନା ଚାଉଳ ୟୁଜ୍ କରିଛେ, ତାର ଉପରୁ କ୍ରିସ୍ପି ରହିବ ଆଉ ଭିତରଟା ଆମର ଟିକେ ସଫ୍ଟ ଥାଏ। ତ ଏବେ ଏଗୁଡ଼ା ବି ଛାଣି ହେଇଗଲାଣି, ତ ଏଇଟାକୁ ମୁଁ କାଢି ଦେଉଛି। ତ ଏମିତି ଭାବରେ ଆପଣ ଚାଉଳ ବରା ବନାନ୍ତୁ। ଏହା ସହିତ ଖାଇବା ପାଇଁ ଗୋଟିଏ ଆମର ତେନ୍ତୁଳିର ଚଟଣି ବନାଯାଏ, ଯାହାକୁ ତେନ୍ତୁଳି ଝାଲ କୁହାଯାଏ, ତ ସେଇଟା ବନେଇବା ବହୁତ ସିମ୍ପଲ। ଚାଲନ୍ତୁ ସେଇଟାକୁ ବି ଏବେ ବନେଇଦେବା। ସେଥିପାଇଁ ମୁଁ କିଛି ତେନ୍ତୁଳିକୁ ଏମିତି ଭିଜେଇକି ରଖିଥିଲି 15 ମିନିଟ୍ ହେଲା। ପ୍ରଥମେ ଆମେ ଏଇଟାକୁ ଟିକେ ଚକଟି ଦେବା, ଆଉ ଆର ଯେଉଁ ଖଦଡ଼ା ଅଂଶ ଥାଏ ତେନ୍ତୁଳିର ସେଗୁଡ଼ା କାଢ଼ିଦେବା। ତ ଏଇ ତେନ୍ତୁଳି ଝାଲ ବିଭିନ୍ନ ପ୍ରକାର ବନିଥାଏ, ହେଲେ ଏଇଟାକୁ ଆମେ ଆଜି ଗୋଟେ ବହୁତ ସିମ୍ପଲ ୱେରେ ବନେଇବା। ସେଥିରେ ମୁଁ ପକାଉଛି 1 ଚାମଚର ଆମର କଞ୍ଚା ଲଙ୍କା ଆଉ ରସୁଣର ଛେଚା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା ଏଥିରେ, ହାଫ୍ ଚାମଚର ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ତ ଏଇଟା ଏବେ ହେଇଗଲା, ଏଥିରେ ଆମେ କିଛି ଧନିଆ ପତ୍ର ବି ପକେଇ ନେବା। ଏଇଟାକୁ ଆପଣ ଭୃଷଙ୍ଗ ପତ୍ର ଦେଇକି ଛୁଙ୍କ ବି କରିପାରନ୍ତି। ଆମର ଏଇଟା ଚାଉଳ ବରାଟା ବନିଗଲା, ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ଶେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।